ହାଇ ସାଙ୍ଗମାନେ ଭଲ ଅଛନ୍ତି ତ? ସକାଳୁ ସକାଳୁ ଉଠି ସ୍ୱାମୀ ଏଠି ବନେଇଦେଲେ ଉପମା ଆଉ ମୁଁ ଆସିଗଲି ରସୁଣ ଛଡ଼ାଇବା ପାଇଁ। ରସୁଣ କାଇଁ ଏତେ ଜଲ୍ଦି ଛଡ଼ଉଛି କହିଲେ? କାରଣ ଆଜି ଆସୁଛନ୍ତି ଆମ ଘର ଲୋକ ମାନେ ମୋ ବାପା, ଭାଇ, ମା, ଜେଜେ ସମସ୍ତେ ଆସୁଛନ୍ତି। ତ ଏଇଠି ଆମେ ଆସିଗଲୁ ଟିକେ ଖାଇବା ପାଇଁ। ଖାଇବା କାମ ସାରିଦେଇ ମୁଁ ଯିବି ରୋଷେଇ ପୁଣି କରିବି ଡେରି ହେଇଯିବ ନା। ସେଥିପାଇଁ ଫଟାଫଟ ଖାଇ ପିଇ ଦେଇକି ଚାଲିଲି ଏଇଠି ଟିକେ ଲୁଗାପଟା ପଡ଼ିଥିଲା ଭାଙ୍ଗିଦେଲି। ଭାଙ୍ଗି ସାରିବା ପରେ ଗଲି ମାଛ ଫାଛ ଧୋଇକି ଭାଜିଦେବା ପାଇଁ। ମାଛ ଭଜାଭଜି କରିଦେଇକି ଭାତ ଟିକେ ବସେଇ ଦେଇକିରି ମୁଁ କହିଲି ଥାଉ ଏତେ ରୋଷେଇବାସ କଲିଣି ଏବେ ଯାଉଛି ମମିଙ୍କ ସାଙ୍ଗେ ଟିକେ ଗପିବି। ଟିକେ ଗପି ଗପି ପୁଣି ଆସିଗଲି। ଆସିସାରିକି ଏଇଠି ଦେଖୁନାହାନ୍ତି ଅପେକ୍ଷା କରି ଠିଆ ହେଇଛନ୍ତି ବାପା ହେରିକା ଆସିବେ ବୋଲି। ତ ବାପା ଆସି ପହଞ୍ଚିଗଲେ ତ ଭାବିଲେ ଯେତେବେଳେ ଘର ଲୋକ ଆସି ପହଞ୍ଚିଯାଆନ୍ତି କେତେ ଖୁସି ଲାଗେ ନା। ତାପରେ ଏଠି ଜେଜେଙ୍କୁ କହିଲି ଟିକେ ଟାଟା କରିଦେ। ଜେଜେ ଦେଖନ୍ତୁ କେମିତି ଟାଟା କଲେ। ତାପରେ ମୁଁ ଆସିଗଲି ଜେଜେଙ୍କୁ ଖୁଆଇବା ପାଇଁ। ତାପରେ ମା ଯାଇଥିଲେ ଟିକେ ଉପର ଘର ଦେଖି ଦେଖି ଦେଇ ଆସିଲେ କହିଲେ ଘର ବଢିଆ ହେଇଛି ନୂଆ ଘର ଆମର ଆପଣମାନେ ତ ଜାଣିଥିବେ ନୂଆ ନୂଆ ଭିଡିଓ ଦେଖିକି ମୋର। ତାପରେ ମୁଁ ଆସିଗଲି ଆଙ୍କମାନଙ୍କ ସାଙ୍ଗରେ ଏଇଠି ଷ୍ଟାଇଲ ମାରିବାକୁ ତ ଷ୍ଟାଇଲ ମାରି ଦେଇ ଫଟୋ ଫଟୋ ସୁଟ୍ କରିକିରି ଆସିଗଲୁ। ପଳେଇ ଯିବେ ଏବେ ଆଉ କଣ କରିବି ମନ ତ ଦୁଃଖ ହବ। ହଉ ହେଲା ଛାଡନ୍ତୁ ମନ ଦୁଃଖ ହେଲା ଟାଟା କରିଦେଲି ବାପାଙ୍କୁ ଟାଟା କରିଦେଇ ଘରକୁ ପଳେଇ ଆସିଲୁ। ଏଇଠି ଆମେ ଖାଉଥିଲୁ କ୍ଷୀର ସାଗର ମମି ମତେ ଦେଲେ 500 ଟଙ୍କା ମୋ ସ୍ୱାମୀ ଛଡେଇ ନେଇଗଲେ କଣ କହିବି ତାଙ୍କୁ ହଉ ସାଙ୍ଗମାନେ ରହୁଛି ଟାଟା।